आगे पचास लक्ष देखिए ओ की शांति मारो वो काम ठीक न हो आओ पुणी कौन गोटे कथा ना कहि खराब नहीं नहीं जमा भाविनी को काहे खराब भाबे जदी जम्मा खराब भाविनी को आपण से जो रेंगाली डैम पाखे 10 करोड़ जमीन नथिला ସେଇଟା ଯଦି ମୋ ନାଁରେ କରିଦିଅନ୍ତେ ସେଠି ମାଛ ଚାଷ କରନ୍ତି। ଆଚ୍ଛା ବହୁତ ଲୋଭ ପ୍ରବଳ ଲୋଭ। ଆଉ କ'ଣ ଅଛି କୁହ? ଆଉ କହିଲୁ ବୋଉଲୁ ଆଉ ଆଉ କିଛି ମାଗିବିନି। ଆଗ 10 ଗୁଣ୍ଠ ଜମି ଦେଇଦିଅ ଆମେ ଭୁବନେଶ୍ୱର ଗଲେ ସାଡ଼େ କଥା ହେବା ବସିକି। ଠିକ୍ ଅଛି ସେଟା କାଲି ପାଇଯିବ। ହଁ କାମଟା ବି ମୁଁ କରିଦେବି ଏବେ କଥା ଦେଲି ବାବୁ কথা রক্ষিবি নিশ্চয় সাকে রক্ষে চন্দ্র সূর্য গ্রহ নক্ষত্র সাকে রক্ষে 23 কোটি দেওয়া দেবী এবার দেখি আজ ত্রিবার সত্য করে কହୁছি খালি সে 10 কোটি জমি বোনারে গলা মাত্রে কে কাম ধাই কিরি হব কালি সে লোকটা মরিবা নিহাতি দরকার সাকে সাকে বলবো কালে ফুটেই না কাল মারি আরে হচ্ছে অগস্ট 1 ମୋ ଜନ୍ମଦିନ କାଲି ଜଲ୍ଦି ଯାଇ ସେଠି ପହଞ୍ଚିଛି ଯାହାକୁ ପାଇବି ତାକୁ ମାରିବି ସେଇଠି ମାରିବି ଆସୁଛି ଏବେ ଟିକେ କହିଦେଉନାହାନ୍ତି କାହାକୁ ନାଇଁ କାଲି ପାଇବି ସେଇଦିନରୁ ପଚାରୁଛି କାହାକୁ ମାରିବି ତ କାହିଁ କହୁନାହାନ୍ତି ସେମିତି କହିବାନି ମୁଣ୍ଡ ଟିଣ ହେଇଯିବ କିଏ ମରିବ ଯିଏ ମରିବେ 50 ଲକ୍ଷ ପାଇଛି ଲୋକଙ୍କୁ ମାଗିଲେ ମିଳୁନି ମତେ ନଗଦ ନାରାୟଣ ମିଳୁଛି ଛାଡ଼ି ହେ ଚାଲିବ ତାଙ୍କୁ ଆଡଭାନ୍ସ ହାପି ବର୍ଥଡେ କହିଥିଲେ ଖୁସି ହେଇଥାନ୍ତେ ମୁଁ କିଏ କେତେ ମେସେଜ ଆସିବ ତାଙ୍କ ପାଖକୁ ହାପି ବର୍ଥଡେ ମୁଁ ଗୋଟେ କ'ଣ ମେସେଜ କରିବି ହେ ତାଙ୍କୁ ସିନା ହାପି ବର୍ଥଡେ କହିପାରିଲିନି କିନ୍ତୁ ସୀମାକୁ ଆଜି ଗୋଟେ ଗୋଲାପ ଫୁଲ ଦେଇକି ଆଇ ଲଭ୍ ୟୁ କହିବି କାରଣ ମୋ ଦେହ ଖରାପ ଥିଲାବେଳେ କେହି ମୋ ସେବା କରନ୍ତିନି କେବଳ ସୀମା ହିଁ ମୋ ସେବା କରେ ମୁଁ ମଦ ପିଇକି ବାନ୍ତି କଲେ ସେ ନିଜ ହାତରେ ବାନ୍ତିକି ସବୁ ସଫା କରିକି ମୋତେ ଆଚାର ଦେଇକି କୁହେ ଧନ ଖରାଦିନେ ଜମା ହାଡ଼ ମାରୁନି ଇଏ ଗୋଟେ ବିୟର ମାରିବ ଆଶା କର ଅଙ୍ଗୁର ମୁଁ ବୁଝିପାରୁନି